ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ରାଶିଫଳକୁ। ଆଜି ହେଉଛି ନଭେମ୍ବର 13 ତାରିଖ ଗୁରୁବାର। ଜାଣିବା ଆଜିର ଦିନ ଆପଣମାନଙ୍କର କିଭଳି ଭାବରେ କଟିବ ଏବଂ କେଉଁ ରାଶିମାନଙ୍କୁ ରହିଛି ଧନପ୍ରାପ୍ତିର ଯୋଗ ଏବଂ କେଉଁ ରାଶିମାନଙ୍କୁ ରହିଛି ସଂକେତ ବିପଦର, ଜାଣିବା ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ। ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ପ୍ରଥମ ରାଶିଟି ରହିଛି ଆଜିର ମେଷ ରାଶି। ଦ୍ୱିଜା ନକ୍ଷତ୍ର, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବ। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବା ସାଙ୍ଗକୁ ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର ହୋଇପାରନ୍ତି। ଅବୁଝା ବନ୍ଧୁଙ୍କର ମନ ବୁଝନ୍ତୁ ଏବଂ ବୁଝିଲା ଭଳି କଥା କହି ପରିସ୍ଥିତିକୁ ସୁଧାରି ନେବେ। ଯାତ୍ରା, ବାଣିଜ୍ୟ, କ୍ରୟ ବିକ୍ରୟ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସାହିତ୍ୟ, ସାମ୍ବାଦିକତା, ସଙ୍ଗୀତ, ଚଳଚ୍ଚିତ୍ର ଓ ରଚନାତ୍ମକ କାର୍ଯ୍ୟରେ ଅଗ୍ରଗତି ଘଟିବ। ପରବର୍ତ୍ତୀ ରାଶିଟି ରହିଛି ବୃଷ ରାଶି। ପାରିପାର୍ଶ୍ୱିକ ପରିସ୍ଥିତି ଭଲ ଦିଗକୁ ଗତି କରୁଥିବାରୁ ମାନସିକ ବ୍ୟସ୍ତତା ଦୂରେଇ ଯିବ। ରୋହିଣୀ ନକ୍ଷତ୍ର, ବନ୍ଧୁମାନଙ୍କ ଠାରୁ ଉତ୍ସାହ ଓ ପ୍ରେରଣା ପାଇ ଦୁଃସାଧ୍ୟ ସାଧନ କରିବେ। ପ୍ରଶାସନିକ ସ୍ତରରେ ସଭା ସମିତି, ରାଜନୀତି ଆଲୋଚନାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ଭୁଲ ବୁଝାମଣାବଶତଃ ଘରୋଇ କଳହକୁ ନେଇ ଅଶାନ୍ତି ଲାଗିପାରେ। ପରବର୍ତ୍ତୀ ରାଶିଟି ରହିଛି ମିଥୁନ ରାଶି। ଆକସ୍ମିକ ପ୍ରତିବନ୍ଧକ କାରଣରୁ ଚେଷ୍ଟା କରୁଥିବା କାମରେ ସଫଳତା ବିଳମ୍ବରେ ପାଇବେ। ପୁନର୍ବସୁ ନକ୍ଷତ୍ର, ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବା ଭଲ। ସହକର୍ମୀମାନେ କୌଶଳରେ କାର୍ଯ୍ୟ ହାସଲ କରିବାକୁ ପଛାଇବେ ନାହିଁ। ଜମିଜମା, ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ତଥା ବିବାଦୀୟ ଘଟଣା ସମସ୍ୟା ବହୁଳ ହୋଇପାରେ। ପରବର୍ତ୍ତୀ ରାଶିଟି ରହିଛି କର୍କଟ ରାଶି। ଭାବପ୍ରବଣତା ଓ ନିଷ୍କପଟ ଭାବନା ସମ୍ବଳିତ କର୍ମ ପରିପ୍ରେକ୍ଷୀରେ ଉଚ୍ଚବର୍ଗଙ୍କର ସାହାଯ୍ୟ ପାଇବେ। ଅଶ୍ଳେଷ ନକ୍ଷତ୍ର, ବ୍ୟକ୍ତିଗତ ଅସୁବିଧାକୁ ବନ୍ଧୁ ଗୁରୁତର ଭାବରେ ଗ୍ରହଣ କରି ଦୂରେଇ ଯାଇପାରନ୍ତି। ଚୁକ୍ତିପତ୍ର ସମ୍ପାଦନରେ ସଫଳ ହେବେ। ଯାତ୍ରା, ବାଣିଜ୍ୟ, ଶିକ୍ଷା, ସନ୍ତାନ ଓ ଅର୍ଥ ସମ୍ପର୍କୀୟ ମାମଲାରେ ଶାନ୍ତିର ପ୍ରାର୍ଥୀ ହୋଇପାରିବେ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ସମସ୍ୟା ଆସିଲେ ମଧ୍ୟ ଉପସ୍ଥିତି ବୁଦ୍ଧି ବଳରେ କାର୍ଯ୍ୟ ସାଧନ କରିନେବେ। ବହୁତ ଦିନରୁ ଖୋଜୁଥିବା ଜିନିଷ ହଠାତ୍ ପାଇପାରିବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ମାଲିମକଦ୍ଦମାରେ ବିଚାର ବିଳମ୍ବିତ ହେବାରୁ ମନସ୍ତାପ ବଢ଼ିଯିବ। ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବାରେ ଆଜିର ଦିନଟି ଭଲ ରହିବ। ପରବର୍ତ୍ତୀ ରାଶିଟି ରହିଛି କନ୍ୟା ରାଶି। ପରିବାରର ଆର୍ଥିକ ସମସ୍ୟା ବୃଦ୍ଧିରୁ କୌଣସି କାମରେ ଉତ୍ସାହିତ ହୋଇପାରିବେ ନାହିଁ। ପରିସ୍ଥିତି ବଶତଃ ସାମାଜିକ କ୍ଷେତ୍ରରେ ଯେସାକୁ ତେସା ନୀତିର କାମ କରିପାରନ୍ତି। ଚିତ୍ରା ନକ୍ଷତ୍ର, ପର କଥାରେ ପଡ଼ି ଭୁଲ ମାର୍ଗରେ ଅନୁସରଣ କରି ଅନୁତାପ କରିବେ। ଅନ୍ୟମନସ୍କରୁ ଦରକାରୀ କାଗଜପତ୍ର ହଜିଯିବାର ସୂଚନା ରହିଛି। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ବନ୍ଧୁଙ୍କ ସମ୍ମୁଖରେ ମନ କଥା କହିବାକୁ ପଛେଇ ଯିବେ। ବ୍ୟକ୍ତିଗତ ସ୍ୱାର୍ଥକୁ କେନ୍ଦ୍ର କରି ପାରିବାରିକ ଅଶାନ୍ତି ଉପୁଜିବ। ସ୍ୱାତୀ ନକ୍ଷତ୍ର, ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ସମସ୍ୟାର ସରଳ ସମାଧାନ କରିପାରିବେ। ଶାରୀରିକ ସୁସ୍ଥତାରେ ଉନ୍ନତି ହେବା କାରଣରୁ ମାନସିକ ଆଶ୍ୱସ୍ତି ଅନୁଭବ କରିବେ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। କର୍ମକ୍ଷେତ୍ରରେ ଅଭିଳାଷ ପୂରଣ ହେବାରୁ ଆନନ୍ଦ ଅନୁଭବ କରିବେ। ଜ୍ୟେଷ୍ଠ ନକ୍ଷତ୍ର, ବିବାଦୀୟ ପରିସରରୁ ଦୂରେଇ ରହିବା ଭଲ। ଆକସ୍ମିକ ଆବଶ୍ୟକତା ପୂରଣ କରିବା ସକାଶେ ବନ୍ଧୁଙ୍କୁ ଅନୁନୟ ବିନୟ କରି ଧାର କରଜ କରିପାରନ୍ତି। ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର, କ୍ରୀଡ଼ା କ୍ଷେତ୍ରରେ ସଫଳତା ମିଳିବ। ପରବର୍ତ୍ତୀ ରାଶିଟି ରହିଛି ଧନୁରାଶି। ପାରସ୍ପରିକ ମତଭେଦ କାରଣରୁ ପାରିବାରିକ ପରିସ୍ଥିତି ସରଗରମ ରହିପାରେ। ଉତ୍ତରାଷାଢ଼ ନକ୍ଷତ୍ର, ପ୍ରକାଶନ, ପ୍ରଶାସନ, ଯାନବାହନ, ନିର୍ମାଣ, ଯାତ୍ରାକୁ ସମସ୍ୟା ବହୁଳ କରିପାରନ୍ତି। କଠୋର କଥା କହିବା କାରଣରୁ ପରିବାରରେ କଳହ ଦେଖାଦେଇପାରେ। ପ୍ରଶାସନିକ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ଜାରି ରହିପାରେ। ପରବର୍ତ୍ତୀ ରାଶିଟି ରହିଛି ମକର ରାଶି। ଯାହା ଭାବୁଥିଲେ ତାହା କେତେକାଂଶରେ ପୂର୍ଣ୍ଣତା ଲାଭ କରିପାରେ। ଆଜିର ଯାତ୍ରା ଫଳପ୍ରଦ ହେବ ଏବଂ ବନ୍ଧୁ ମିଳନ ଜନିତ ସାମୟିକ ଆନନ୍ଦ ଅନୁଭବ କରିବେ। ଧନିଷ୍ଠ ନକ୍ଷତ୍ର ସକାଶେ ଅନ୍ୟମାନଙ୍କର ତାଗିଦ, ବୃଥା ସନ୍ଦେହଜନକ ବାକ୍ୟାଳାପ ମନକୁ ଭାରାକ୍ରାନ୍ତ କରିପାରେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରି ଅନୁତାପ କରିବେ। ପରବର୍ତ୍ତୀ ରାଶିଟି ରହିଛି କୁମ୍ଭ ରାଶି। ହାତକୁ ନେଇଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହେବାରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶିଳ୍ପ, ବ୍ୟବସାୟ ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଦୀର୍ଘ ଦିନରୁ ଲାଗି ରହିଥିବା ରୋଗ, ଋଣ ଦୁଶ୍ଚିନ୍ତାର କାରଣ ହେବ। ଉତ୍ତର ଭାଦ୍ର ନକ୍ଷତ୍ର, କର୍ମକ୍ଷେତ୍ରରେ ସହକର୍ମୀଙ୍କର ବ୍ୟବହାରରେ ଅପମାନିତ ବୋଧ କରିପାରନ୍ତି। ପରବର୍ତ୍ତୀ ରାଶି ଓ ଶେଷ ରାଶିଟି ରହିଛି ମୀନ ରାଶି। ରେବତୀ ନକ୍ଷତ୍ର, ଭୁଲ ବୁଝାମଣାରୁ ଅର୍ଥ ସମ୍ପର୍କକୁ ନେଇ ବିବାଦଗ୍ରସ୍ତ ହୋଇପାରନ୍ତି। ନିଜର ଲୋକମାନଙ୍କର କଦର୍ଯ୍ୟ ବ୍ୟବହାରରେ ଅସନ୍ତୁଷ୍ଟ ହେବାର ଆଶଙ୍କା ରହିଛି। ଶିଳ୍ପ ବାଣିଜ୍ୟରେ ସଫଳତା ହାସଲ କରିବେ। ପରିବାରରେ କାହା କଥା ସହ ଅନ୍ୟ କାହାର କଥା ନ ମିଶିବା କାରଣରୁ ମନର ସରଳତା କମିଯିବ। ତେବେ ଜାଣିଲେ ଆଜିର ସମସ୍ତ ରାଶିଫଳ ସମ୍ପର୍କରେ, କେଉଁ ରାଶିର ଭାଗ୍ୟ କ'ଣ ରହିଛି ଏବଂ କେଉଁ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ ସେ ସମ୍ପର୍କରେ ଆମେ ଜାଣିଲେ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ଏବଂ ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ତେବେ ଆସନ୍ତାକାଲି ଦେଖାହେବା ପୁଣି ସମସ୍ତ ରାଶିଫଳ ନେଇ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ରହୁଛି, ଧନ୍ୟବାଦ।